ସାଙ୍ଗମାନେ ଆଜିର ଭିଡ଼ିଓଟି ସେହିମାନଙ୍କ ପାଇଁ ଯେଉଁମାନେ କୁହନ୍ତି ମୋର ପାଠପଢ଼ାରେ ଜମା ମନ ଲାଗୁନି, ଯେଉଁମାନେ ଏହି ଲକଡାଉନ ସମୟରେ ମଧ୍ୟ ନିଜକୁ ଏକ୍ସକ୍ୟୁଜ୍ ଦିଅନ୍ତି କି ମୋ ପାଖରେ ବହି ନାହିଁ ମୁଁ କେମିତି ପାଠ ପଢ଼ିବି। ସାଙ୍ଗମାନେ ସେମାନେ ଏମିତି କହିବାର ବି ଗୋଟିଏ କାରଣ ଅଛି, କାହିଁକିନା ଗୋଟିଏ ରିସର୍ଚ୍ଚ ଜଣାପଡ଼ିଛି ପିଲାମାନଙ୍କୁ ଯାହା ବି କିଛି ପାଠ ପଢ଼ା ହୋଇଥାଏ ତାହାର 70% ସେମାନଙ୍କର ମନେ ରୁହେ ନାହିଁ, ସେଥିପାଇଁ ସେମାନେ ଏପରି ବାହାନା କରନ୍ତି। ଆଜି ଭିଡ଼ିଓରେ ମୁଁ ସେମାନଙ୍କୁ କହିବି କ'ଣ କରିବା ଦ୍ୱାରା ସେମାନେ ନିଜ ପାଠକୁ ମନେ ରଖିପାରିବେ, କ'ଣ କରିବା ଦ୍ୱାରା ସେମାନେ ପରୀକ୍ଷାରେ ଭଲ ନମ୍ବର ଆଣିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ସେମାନଙ୍କୁ ପସନ୍ଦ ଆସିବ। ଏହିପରି କିଛି ନଲେଜେବୁଲ ଏବଂ ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ, ତା ସହିତ ସାଇଟ୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ସାଙ୍ଗମାନେ ପ୍ରଥମ ଜିନିଷ ହେଉଛି ଆତ୍ମବିଶ୍ୱାସ। ଆପଣଙ୍କ ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ଆଗକୁ ନେବାରେ ସାହାଯ୍ୟ କରିବ, ଆପଣଙ୍କର ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରିବ, ଆପଣଙ୍କ ଆତ୍ମବିଶ୍ୱାସ ହିଁ ସବୁକିଛି ପାଠକୁ ମନେ ରଖିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। କାହିଁକିନା ଲୋକମାନେ ଆତ୍ମବିଶ୍ୱାସ ବଳରେ ବହୁତ ଆଗକୁ ଯାଇଛନ୍ତି। ଆଜି ଯାଏଁ ଯେତେଜଣ ବି ନିଜ ଜୀବନରେ ସଫଳତା ହାସଲ କରିଛନ୍ତି ସେମାନେ ଏହି ସବୁ ହାସଲ କରିପାରିଛନ୍ତି କେବଳ ନିଜର ଆତ୍ମବିଶ୍ୱାସ ପାଇଁ। ଆପଣ ଦେଖିବେ କିଛି ଛାତ୍ର ଏମିତି ବି ଥିବେ ଯେଉଁମାନେ କି ବର୍ଷ ସାରା କିଛି ପାଠ ପଢ଼ିନଥିବେ, କିନ୍ତୁ ଯେତେବେଳେ ପରୀକ୍ଷା ସମୟ ଆସିବ ସେମାନେ ମନ ଧ୍ୟାନ ଦେଇ ପାଠ ପଢ଼ନ୍ତି ଏବଂ ପରୀକ୍ଷାରେ ଭଲ ନମ୍ବର ଆଣି ଉତ୍ତୀର୍ଣ୍ଣ କରନ୍ତି। ସେମାନେ ଏପରି କରିପାରନ୍ତି କେବଳ ସେମାନଙ୍କ ଆତ୍ମବିଶ୍ୱାସ ପାଇଁ। ସେମାନେ ନିଜ ଉପରେ ବହୁତ ଭରସା କରନ୍ତି, ସେମାନଙ୍କର ବିଶ୍ୱାସ ଥାଏ ସେମାନେ ଭଲ ନମ୍ବର ଆଣିପାରିବେ ଏବଂ ପରୀକ୍ଷାରେ ଭଲ ନମ୍ବର ଆଣି ଉତ୍ତୀର୍ଣ୍ଣ ହୋଇପାରିବେ, ଯାହାଫଳରେ ସେମାନେ ତାହା କରି ଦେଖାଇ ଦିଅନ୍ତି। ସେପରି ଆପଣ ମଧ୍ୟ କରିପାରିବେ, ଆପଣ ନିଜକୁ କେବେ ବି ଏକ୍ସକ୍ୟୁଜ୍ ଦିଅନ୍ତୁ ନାହିଁ କି ମୋର ଏହିସବୁ ମନେ ରହୁନି, ଆପଣ ଭାବନ୍ତୁ ମୋର ମନେ ରହିବ ଏବଂ ମୁଁ ପାଠ ପଢ଼ିବି। ତେବେ ଦେଖିବେ ଯଦି ଆପଣ ଆପଣ ନିଜ ଉପରେ ବିଶ୍ୱାସ କରିବେ ତେବେ ତୁମେ ନିଶ୍ଚିତ ଭାବରେ ସଫଳ ହୋଇପାରିବ। ତୁମେମାନେ ଯେତେବେଳେ ପାଠ ପଢ଼ିବା ପାଇଁ ବସୁଛ ନିଜ ମନରେ ଗୋଟିଏ ଜିନିଷ ଭାବ, ମୋର ପାଠ ପଢ଼ିବା ନିଶ୍ଚିତ ଭାବରେ ମନେ ରହିବ, ମୁଁ ପରୀକ୍ଷାରେ ଭଲ ନମ୍ବର ଆଣି ଉତ୍ତୀର୍ଣ୍ଣ କରିବି। କାହିଁକିନା ଆମ ମାଇଣ୍ଡ ଯାହା ଭାବିଥାଏ ଆମ ଶରୀର ତାହା ହିଁ କରିଥାଏ। ଯଦି ଆପଣ ଭାବିବେ ମୋର ସବୁକିଛି ମନେ ରହିବ ତେବେ ଦେଖିବେ ଆପଣଙ୍କର ସବୁକିଛି ନିଶ୍ଚିତ ଭାବରେ ମନେ ରହିବ। ସେଥିପାଇଁ ଯେବେ ବି ଆପଣ ପାଠ ପଢ଼ିବା ପାଇଁ ବସୁଛନ୍ତି କେବେ ବି ନେଗେଟିଭ ଚିନ୍ତାଧାରା ଆପଣଙ୍କ ମାଇଣ୍ଡରେ ଆଣନ୍ତୁ ନାହିଁ, ସବୁବେଳେ ପଜିଟିଭ ଚିନ୍ତାଧାରା ଆପଣ ମାଇଣ୍ଡରେ ରଖନ୍ତୁ ଏବଂ ପାଠପଢ଼ାକୁ ମନେ ରଖନ୍ତୁ। ଦ୍ୱିତୀୟ ଜିନିଷଟି ହେଉଛି ରିଭିଜନ। ଅନେକ ଛାତ୍ର ଭାବନ୍ତି ଆମେ ଥରେ ପଢ଼ିଦେଲା ପରେ ଆମର ସବୁକିଛି ମନେ ରହିଯାଏ ଏବଂ ନିଜକୁ ନିଜେ ବହୁତ ଜିନିଷ ବୋଲି ଭାବିଥାନ୍ତି, ଯାହାକି ସେମାନଙ୍କର ଭୁଲ ଧାରଣା। କାହିଁକିନା ଥରେ ପଢ଼ିଲା ପରେ ଏମିତି କାହାର ବି ସାରା ଜୀବନ ମନେ ରହିନଥାଏ, ସାରା ଜୀବନ ମନେ ରଖିବା ପାଇଁ ସେମାନଙ୍କୁ ରିଭିଜନ କରିବା ପାଇଁ ପଡ଼ିଥାଏ। ଦେଖିବେ ଯେଉଁମାନେ ରିଭିଜନ କରନ୍ତି ନାହିଁ ଏବଂ ନିଜକୁ ଜିନିୟସ୍ ବୋଲି ଭାବନ୍ତି ସେମାନେ ଯେବେ ବି ଏକ୍ଜାମ୍ ଦେବାକୁ ଯିବେ ଏକ୍ଜାମ୍ରେ ସେମାନଙ୍କର କିଛି ମନେ ରହିବ ନାହିଁ ଏବଂ ସେମାନେ କମ୍ ମାର୍କ ଆଣି ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ। କିନ୍ତୁ ଯେଉଁମାନେ ପଢ଼ିବା ସହିତ ପ୍ରତିଦିନ ରିଭିଜନ କରିଥାନ୍ତି, ପ୍ରତିଦିନ ସେସବୁକୁ ମନେ ପକାଇବା ପାଇଁ ଚେଷ୍ଟା କରନ୍ତି, ଦେଖିବେ ସେମାନେ ପରୀକ୍ଷାରେ ଭଲ ନମ୍ବର ଆଣି ଉତ୍ତୀର୍ଣ୍ଣ କରିଯିବେ। ଯଦି ଆପଣ କୌଣସି ଜିନିଷ ବୁଝିପାରୁନାହାନ୍ତି ତେବେ ଆପଣ ସେହି ଟପିକ୍କୁ ନେଇ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ, ସେହି ଟପିକ୍କୁ ବହିରୁ ଖୋଜି ବାହାର କରନ୍ତୁ ଏବଂ ତାହାକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଯାହା ବି ଆପଣ ବୁଝିପାରୁନଥିଲେ ତାହା ଆପଣଙ୍କୁ ବୁଝା ପଡ଼ିବ ଏବଂ ସେହିସବୁକୁ ଆପଣ ରିଭିଜନ କରନ୍ତୁ। ରିଭିଜନ କରିବା ଦ୍ୱାରା ସେହିସବୁ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହୋଇ ରହିଯିବ ଏବଂ ଆପଣ ସେହିସବୁକୁ ଭଲ ଭାବରେ ମନେ ରଖିପାରିବେ। ତୃତୀୟ ଜିନିଷଟି ହେଉଛି ଇମାଜିନେସନ୍। ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ କି ଇମାଜିନେସନ୍ ଇଜ୍ ମୋର୍ ପାୱାରଫୁଲ୍ ଦେନ୍ ନଲେଜ୍। କହିବାର ଅର୍ଥ ହେଉଛି ଜ୍ଞାନ ଅପେକ୍ଷା ଇମାଜିନେସନ୍ରେ ଅଧିକ ଶକ୍ତି ଥାଏ। ଆମେ ଯେତେବେଳେ ବି କିଛି ସିନେମା, ଗୀତ ଏବଂ ନାଟକ ଦେଖିଥାଉ ସେହିସବୁ ଜିନିଷକୁ ଆମେ ଇମାଜିନ୍ କରିଥାଉ, ଯାହାଫଳରେ ଯେକୌଣସି ଗୋଟେ ସିନେମାର ନାଁ କହିଲା ମାତ୍ରେ ହିଁ ସିନେମାରେ କ'ଣ ସବୁ ଘଟୁଛି ସେସବୁ ଆପଣଙ୍କ ମାଇଣ୍ଡରେ ଝାପ୍ସା ଚିତ୍ର ହୋଇ ଆସିଯାଇଥାଏ, ତାହାକୁ ହିଁ ଇମାଜିନେସନ୍ କୁହାଯାଏ। ଯଦି ଆପଣ ପାଠକୁ ସେହିପରି ଇମାଜିନେସନ୍ କରି ପଢ଼ିପାରିବେ, ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେତେବେଳେ ବି ଆପଣ ପଢ଼ିବାକୁ ବସୁଛନ୍ତି ସେହି ଟପିକ୍ ରିଲେଟେଡ୍ ସବୁକିଛିକୁ ଇମାଜିନ୍ କରନ୍ତୁ। ଚତୁର୍ଥ ଜିନିଷଟି ହେଉଛି ଡେଲି ରୁଟିନ୍। ଆପଣଙ୍କୁ ଗୋଟିଏ ଡେଲି ରୁଟିନ୍ ତିଆରି କରିବାକୁ ପଡ଼ିବ, ପ୍ରତିଦିନ ଆପଣ କେମିତି ପଢ଼ିବେ ସେହିସବୁର ଗୋଟିଏ ରୁଟିନ୍ ତିଆରି କରିବାକୁ ପଡ଼ିବ ଏବଂ ସେହି ରୁଟିନ୍କୁ ଆପଣ ଫଲୋ କରିବା ପାଇଁ ପଡ଼ିବ। ପ୍ରତିଦିନ ଆପଣ ଟିକେ ଟିକେ କରି ପଢ଼ନ୍ତୁ, ପ୍ରତିଦିନ ପାଠ ପଢ଼ିବାର ଗୋଟିଏ ଅଭ୍ୟାସ ତିଆରି କରନ୍ତୁ, ଯାହାଫଳରେ ଆପଣ ଟିକେ ଟିକେ କରି ନିଜର ସବୁକିଛି ସିଲେବସ୍ କମ୍ପ୍ଲିଟ୍ କରିଦେବେ।
ଅଧିକାଂଶ ପିଲା ଏପରି ହିଁ କରନ୍ତି, ବର୍ଷ ସାରା କେବେ ବି ପାଠ ପଢ଼ିନଥାନ୍ତି, କିନ୍ତୁ ଯେତେବେଳେ ପରୀକ୍ଷା ସମୟ ଆସିଯାଏ ସେତେବେଳେ କ'ଣ କରିବେ କ'ଣ ନାହିଁ ଚିନ୍ତା କରିପାରନ୍ତି ନାହିଁ ଏବଂ ପରୀକ୍ଷାରେ କମ୍ ନମ୍ବର ଆଣନ୍ତି। କାହିଁକି ନା ସେମାନେ ଡେଲି ରୁଟିନ୍ ତିଆରି କରିନଥାନ୍ତି ଏବଂ ପ୍ରତିଦିନ କିଛି କିଛି ପଢ଼ିନଥାନ୍ତି, ଯାହାଫଳରେ ସେମାନଙ୍କ କିଛି ବି ମନେ ରହିନଥାଏ ଏବଂ ସେମାନେ ଏହିପରି ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ଏହି ଲକଡାଉନ୍ ସମୟରେ ତ ପ୍ରାୟତଃ ପିଲାମାନଙ୍କ ପାଖରେ ବହିର ସୁବିଧା ନାହିଁ, ଯାହାକି ପାଠ ନ ପଢ଼ିବାର ସେମାନଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ। କିନ୍ତୁ ଦେଖିବେ ଯେଉଁ ଷ୍ଟୁଡେଣ୍ଟଟି ବର୍ତ୍ତମାନ ଲକଡାଉନ୍ ସମୟରେ ବି ପାଠ ପଢ଼ିବା ପାଇଁ ଚେଷ୍ଟା କରୁଥିବ ସେ ନିଶ୍ଚୟରେ ପାଠ ପଢ଼ିପାରୁଥିବ, କାହିଁକି ନା ଆଜିକାଲିର ଦୁନିଆରେ ପାଠ ପଢ଼ିବା ଏବଂ ପାଠ ବହି ବାହାର କରିବା କୌଣସି ବଡ଼ କଥା ନୁହଁ। ବର୍ତ୍ତମାନ ତ ଦୁନିଆ 4G 5G ସ୍ପିଡ଼ରେ ଚାଲିଲାଣି, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ବି ଅଛି। ଯେଉଁ ଛାତ୍ରଟି ପଢ଼ିବା ପାଇଁ ଚେଷ୍ଟା କରୁଥିବ ସେ ଇଣ୍ଟରନେଟ୍ରେ ତା'ର ରିଲେଟେଡ୍ ବହି ନିଶ୍ଚିତ ଭାବରେ ସର୍ଚ୍ଚ କରିପାରୁଥିବ ଏବଂ ସେହି ବହିକୁ ପଢ଼ି ନଲେଜ୍ ଗେନ୍ କରିପାରୁଥିବ। କିନ୍ତୁ ଯେଉଁମାନେ ଇଚ୍ଛା କରନ୍ତି ନାହିଁ, ଯେଉଁମାନେ କୁହନ୍ତି ମୋ ପାଖରେ ବହି ନାହିଁ ମୁଁ ପଢ଼ିପାରିବି ନାହିଁ, ସେମାନେ ନିଶ୍ଚିତ ଭାବରେ ନିଜ ଜୀବନରେ ପଛରେ ହିଁ ରହିଯିବେ। କାହିଁକି ନା କଥାରେ ଅଛି ନା, ଇଚ୍ଛା ହିଁ ହେଉଛି ମନୁଷ୍ୟର କାର୍ଯ୍ୟକାରୀ ବଳ। ଯଦି ଆପଣଙ୍କ ପାଖରେ ସବୁ ସୁବିଧା ଥାଇ ମଧ୍ୟ ଏହି ଲକଡାଉନ୍ ସମୟକୁ ପ୍ରପର୍ ୟୁଟିଲାଇଜ୍ କରିବେ ନାହିଁ, ତେବେ ଦେଖିବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଜୀବନରେ ବହୁତ ପଛକୁ ଚାଲିଯିବେ ଏବଂ ଜୀବନରେ କେବେ ସଫଳ ହୋଇପାରିବେ ନାହିଁ। ମୁଁ ଏହି ଷ୍ଟଡି ରିଲେଟେଡ୍ କିଛି ଆପ୍ଲିକେସନ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ସେହି ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ଆପଣ ଆପଣଙ୍କ ପାଠ ପଢ଼ିପାରିବେ। ଯଦି ଆପଣ ଜଣେ ଅଭିଭାବକ ତେବେ ଆପଣ ପିଲାମାନଙ୍କୁ କୁହନ୍ତୁ ଏହିସବୁ ଆପ୍ଲିକେସନ୍ ଦ୍ୱାରା ଆପଣ ଘରେ ବସି ପାଠ ପଢ଼ନ୍ତୁ ଏବଂ ଏହି ଲକଡାଉନ୍ ସମୟକୁ ପ୍ରପର୍ ୟୁଟିଲାଇଜ୍ କରନ୍ତୁ। ତା ସହିତ ଯେଉଁମାନଙ୍କର ପାଠପଢ଼ାରେ ମନ ଲାଗୁନି ସେହିମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।